श्रीमद् भक्ति गौरव नारायण स्वामी श्रील गुरु महाराजंक पवित्र व्यास पूजा अवसर रे तांक स्व श्रीहस्त लिखित भक्ति रसात्मक नाटक श्री प्रताप रुद्र उद्धार शीर्षक को साधु गुरु तथा वैष्णवंक सेवारे प्रस्तुत करुछु। श्रील गुरुदेव तथा समस्त वैष्णव वैष्णवींक चरण रे आमे प्रार्थना पूर्वक एही नाटकर सफल मंचन पाई कृपा भिक्षा करुछु। तेवे आसंतु देखिबा सन्यास चूड़ामणि वैराग्यर मूर्तिमंत आदर्श महावदान्य अवतार श्री श्रीमान चैतन्य महाप्रभु किभଳି सन्यास धर्म पालन पूर्वक एक राजा अर्थात श्री प्रताप रुद्र महाराजंकु किभଳି कृष्ण प्रेम प्रदान करुछंती। तेवे कथा एभଳି प्रारंभ हुए पूर्वरु महाप्रभु सार्वभौम भट्टाचार्यंकु उद्धार प्रसंग सुनी राजा प्रताप रुद्र सेई विरक्त सन्यासींक विषय रे जानिबाकू उत्कंठित होई डकाई पठान्ति सार्वभौम भट्टाचार्यंकु सैन्य हस्तरे। विराज वीरवर नवकोटि कर्णाट वर्गेश्वर उत्कलर गजपति महाराज प्रताप रुद्र देवंकर जय हो। राज पंडित सार्वभौम भट्टाचार्य आपणकर दर्शन प्रतीक्षारे महाराज। ससन्माने तांकु भीतर को नहीं आस प्रहरी। आसंतु आसंतु भट्टाचार्य महाशय। उत्कलर गजपति प्रताप रुद्रंकर प्रणाम स्वीकार करंतु। भगवान जगन्नाथ सदा सर्वदा महाराजंकु तांक चरण रे आश्रय प्रदान करिथांतु। महाराज ए अधीनंकु ए समय रे स्मरण कले किपरि? प्रथमे आसन ग्रहण करंतु भट्टाचार्य महाशय। मु शुणिबाकू पाइछि जे बंग देशरु जणे महापुरुष आसी आपणक गृहरे अवस्थान करुछंती। मु एहा मध्य शुणिबाकू पाइछि जे से अत्यंत कृपाळु। जनश्रुति अनुसारे से आपणक उपरे महान कृपा प्रदर्शन करिछंती। जदि आपण कृपा करी से महापुरुषंक सह मोर भेट कराई दियंते तेबे मु निजकू धन्य मने करंती। आपण जहाँ शुणिचंती ताहा सत्य, किंतु तांक सह आपणक भेट अत्यंत कठिन। कारण से जणे विरक्त सन्यासी निर्जन रे अवस्थान करिथांती एवं स्वप्न रे मध्य राज दर्शन करती नहीं। तथापि कौनसी प्रकार तांक सह भेटर व्यवस्था कराई थांती, किंतु
ବର୍ତ୍ତମାନ ସେ ଦକ୍ଷିଣ ଦେଶକୁ ଯାତ୍ରା କରିଛନ୍ତି। ଆଶ୍ଚର୍ଯ୍ୟ! ସେ ଜଗନ୍ନାଥ ପୁରୀ ଧାମ ଛାଡ଼ି ଦକ୍ଷିଣ ଦେଶକୁ କାହିଁକି ଯାତ୍ରା କରିଛନ୍ତି? ମହାପୁରୁଷମାନଙ୍କ ଲୀଳା ଏହିପରି। ତୀର୍ଥ ପବିତ୍ର କରିବା ପାଇଁ ସେମାନେ ତୀର୍ଥ ଭ୍ରମଣ କରିଥାନ୍ତି ଏବଂ ଏହି ଛଳରେ ସାଂସାରିକ ଜନମାନଙ୍କର ଉଦ୍ଧାର କରିଥାନ୍ତି। ଆପଣ ତାଙ୍କୁ ଦକ୍ଷିଣ ଦେଶକୁ ଯିବା ପାଇଁ କାହିଁକି ଦେଲେ? ତାଙ୍କ ଚରଣ କମଳରେ ପଡ଼ି ଏଠାରେ ରଖିଲେ ନାହିଁ କାହିଁକି? ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ସାକ୍ଷାତ ଭଗବାନ ହୋଇଥିବା ହେତୁ ସେ ପରମ ସ୍ୱତନ୍ତ୍ର ଏବଂ କାହା ଉପରେ ଆଶ୍ରିତ ନୁହନ୍ତି। ତଥାପି ତାଙ୍କୁ ଏଠାରେ ରଖିବା ପାଇଁ ମୁଁ ଅନେକ ଚେଷ୍ଟା କରିଥିଲି, କିନ୍ତୁ ଭଗବାନଙ୍କର ସ୍ୱତନ୍ତ୍ର ଇଚ୍ଛା ସେହି ହେତୁ ତାଙ୍କୁ ଏଠାରେ ରଖିବା ସମ୍ଭବ ହେଲା ନାହିଁ। ଭଟ୍ଟାଚାର୍ଯ୍ୟ ମହାଶୟ, ଆପଣ ବିଜ୍ଞ ଶିରୋମଣି। ଆପଣ ତାଙ୍କୁ କୃଷ୍ଣ ବୋଲି ସ୍ୱୀକାର କରୁଛନ୍ତି, ଏହାକୁ ମୁଁ ସତ୍ୟ ବୋଲି ଗ୍ରହଣ କରୁଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁନଃ ଯେବେ ଜଗନ୍ନାଥ ପୁରୀ ଫେରି ଆସିବେ, ସେତେବେଳେ ଥରେ ତାଙ୍କର ଦର୍ଶନ କରି ମୋର ନେତ୍ରକୁ ସଫଳ କରିବି। ହଁ, ମୋର ନେତ୍ରକୁ ମୁଁ ସଫଳ କରିବି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶୀଘ୍ର ଫେରିଆସିବେ। ମୁଁ ତାଙ୍କ ନିବାସ ପାଇଁ ଏକ ନିର୍ଜନ ସ୍ଥାନ ଚାହୁଁଛି। ସେ ସ୍ଥାନ ଜଗନ୍ନାଥ ମନ୍ଦିରର ନିକଟରେ ହୋଇଥିବା ଆବଶ୍ୟକ। ଆପଣ ଯେପରି ଚାହୁଁଛନ୍ତି, ରାଜ ପୁରୋହିତ କାଶୀ ମିଶ୍ରଙ୍କର ଗୃହ ଠିକ୍ ସେହିପରି ଅଟେ। ତାହା ମନ୍ଦିରର ନିକଟ ଏବଂ ଅତ୍ୟନ୍ତ ନିର୍ଜନ ସ୍ଥାନ ମଧ୍ୟ। ଏହା ଅତ୍ୟନ୍ତ ଉତ୍ତମ ପ୍ରସ୍ତାବ। ଆପଣଙ୍କ ସେବା ଭାବର ପଟାନ୍ତର ନାହିଁ। ଆପଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପା ଅବଶ୍ୟ ପ୍ରାପ୍ତ ହେବେ। ସାର୍ବଭୌମ, ତୁମର ଏଠାକୁ ଆସିବାର ପ୍ରୟୋଜନ? ଆପଣ ଯଦି ଅଭୟ ଦାନ କରିବେ, ତାହେଲେ ମୁଁ ଆପଣଙ୍କ ନିକଟରେ କିଛି ନିବେଦନ କରିବି। ତୁମର କିଛି ଭୟ କରିବାର ନାହିଁ ସାର୍ବଭୌମ। ଯାହା କହିବାର ଅଛି କୁହ। ଯଦି ତାହା ମୋର କରିବାର ଯୋଗ୍ୟ ହୋଇଥାଏ, ତାହେଲେ ମୁଁ କରିବି, ଅନ୍ୟଥା ନୁହେଁ। ଏଇ ମହାରାଜ ପ୍ରତାପ ରୁଦ୍ର ଆପଣଙ୍କ ସହ ଭେଟ କରିବା ପାଇଁ ଉତ୍କଣ୍ଠିତ। ସେ ଆପଣଙ୍କର ଅନୁମତି ପ୍ରାର୍ଥନା କରୁଛନ୍ତି। ନାରାୟଣ, ନାରାୟଣ, ତୁମେ ଏପରି ଅଯୋଗ୍ୟ କଥା କାହିଁକି କହୁଛ ସାର୍ବଭୌମ? ମୁଁ ଏକ ବୈରାଗୀ ସନ୍ନ୍ୟାସୀ। ମୋ ପକ୍ଷରେ ରାଜଦର୍ଶନ ଏବଂ ସ୍ତ୍ରୀ ଦର୍ଶନ ବିଷ ଭକ୍ଷଣ ସଦୃଶ। ନିଷ୍କିଞ୍ଚନସ୍ୟ ଭଗବତ୍ ଭଜନୋନ୍ମୁଖସ୍ୟ ପାରମ୍ପରୋ ଜିଗିମିଶୋର୍ ଭବସାଗରସ୍ୟ ସନ୍ଦର୍ଶନମ୍ ବିଷୟିନାମ୍ ଅଥୋ ଯୋଷିତାଂଶ ଆ ହନ୍ତ ହନ୍ତ ବିଷଭକ୍ଷଣ ତୋପି ଅସାଧୁ। ଭବସାଗରକୁ ପାରି ହେବା ପାଇଁ ଉତ୍ସୁକ ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତି ପକ୍ଷରେ ଇନ୍ଦ୍ରିୟ ତୃପ୍ତିରେ ରତ ଥିବା ବିଷୟୀ ବ୍ୟକ୍ତିର ଦର୍ଶନ ଏବଂ ସ୍ତ୍ରୀ ଦର୍ଶନ ବିଷଭକ୍ଷଣ ଠାରୁ ଅଧିକ ଘାତକ ଅଟେ। ଆପଣଙ୍କ ବଚନ ସତ୍ୟ, କିନ୍ତୁ ମହାରାଜ ପ୍ରତାପ ରୁଦ୍ର ଏକ ସାମାନ୍ୟ ରାଜା ନୁହନ୍ତି। ସେ ଜଗନ୍ନାଥଙ୍କର ସେବକ ଏବଂ ଜଣେ ମହାନ ଭକ୍ତ। ତଥାପି ରାଜା କାଳ ସର୍ପ ସଦୃଶ। ତାଙ୍କ ସହିତ ସାକ୍ଷାତକାରରେ ମନ ମଳିନ ହେବା ସ୍ୱାଭାବିକ। ଯେପରି କାଷ୍ଠ ନିର୍ମିତ ନାରୀ ମୂର୍ତ୍ତିର ସ୍ପର୍ଶରେ ମନରେ ବିକାର ଉତ୍ପନ୍ନ ହୋଇଥାଏ, ତେଣୁ ଏପରି କଥା ଆଉ ଥରେ ଯେପରି ମୋ ଆଗରେ କହିବ ନାହିଁ। ଯଦି ଆଉ ଥରେ କହିବାର ପ୍ରୟାସ କରିବ,
ତେବେ ନୀଳାଚଳରେ ମୋତେ ଆଉ ଦର୍ଶନ କରିପାରିବ ନାହିଁ। ମୋତେ କ୍ଷମା କରିବେ ମହାପ୍ରଭୁ। ମୋର ଧୃଷ୍ଟତାପୂର୍ଣ୍ଣ ନିବେଦନ ଆପଣଙ୍କ ମନରେ କଷ୍ଟ ପ୍ରଦାନ କରିଛି, ସେଥିପାଇଁ ମୁଁ ଦୁଃଖିତ। ଆପଣ ନୀଳାଚଳରେ ରୁହନ୍ତୁ, ଏହା ହିଁ ସମସ୍ତ ଭକ୍ତମାନଙ୍କର ଇଚ୍ଛା। ଆପଣ ପରମ ସ୍ୱତନ୍ତ୍ର, ଆପଣଙ୍କୁ ରାଜଦର୍ଶନ କରିବା ପାଇଁ କିଏ ବାଧ୍ୟ କରିବ? ରାମାନନ୍ଦ ମୁଁ ସରକାରୀ ଚାକିରିରୁ ମୁକ୍ତ ହେବା ପାଇଁ ଆପଣଙ୍କର ଆଦେଶ ସମ୍ବନ୍ଧରେ ମହାରାଜ ପ୍ରତାପରୁଦ୍ରଙ୍କୁ ଅବଗତ କରାଇ ଦେଇଥିଲି। ଆପଣଙ୍କର ଅହେତୁକୀ କୃପା ହେତୁ ମହାରାଜ ପ୍ରସନ୍ନ ହୋଇ ମୋତେ ଭୌତିକ କାର୍ଯ୍ୟରୁ ମୁକ୍ତ କରିଦେଇଛନ୍ତି। ମୁଁ ତାଙ୍କୁ କହିଲି, ବର୍ତ୍ତମାନ ମୁଁ ଆଉ ରାଜନୈତିକ କାର୍ଯ୍ୟରେ ଲାଗି ରହିବାକୁ ଚାହୁଁନି। ମୋର ଏକମାତ୍ର ଇଚ୍ଛା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚରଣରେ ଆଶ୍ରୟ ଗ୍ରହଣ କରିବା ପାଇଁ। ଆପଣ ଦୟାକରି ମୋତେ ଅନୁମତି ପ୍ରଦାନ କରନ୍ତୁ। ମୋର ଏହି ପ୍ରସ୍ତାବ ଶ୍ରବଣ ମାତ୍ରେ ମହାରାଜ ପ୍ରତାପରୁଦ୍ର ଅତ୍ୟନ୍ତ ପ୍ରସନ୍ନ ହୋଇ ରାଜ ସିଂହାସନରୁ ଉଠି ଆସି ମୋତେ ଆଲିଙ୍ଗନ କଲେ। ହେ ପ୍ରଭୁ, ଆପଣଙ୍କର ପବିତ୍ର ନାମ ଶ୍ରବଣ ମାତ୍ରେ ସେ ଅତ୍ୟଧିକ ଭାବ ବିହ୍ୱଳ ହୋଇ ଉଠିଲେ। ମୋର ହସ୍ତ ଧରି ପ୍ରୀତିପୂର୍ବକ ମୋର ଅବସର ନିବେଦନକୁ ଗ୍ରହଣ କରି ଅବସର ସମୟରେ ମଧ୍ୟ ପୁରା ବେତନ ଗ୍ରହଣ କରିବା ପାଇଁ ଅନୁମତି ପ୍ରଦାନ କଲେ ଏବଂ ନିଶ୍ଚିନ୍ତ ହୋଇ ଆପଣଙ୍କର ଚରଣ କମଳର ସେବା କରିବା ପାଇଁ ଅନୁରୋଧ ମଧ୍ୟ କଲେ। ତାପରେ ମହାରାଜ ପ୍ରତାପରୁଦ୍ର ବିନୀତ ଭାବରେ କହିବାକୁ ଲାଗିଲେ, ମୁଁ ଅତ୍ୟନ୍ତ ପତିତ ଅଧମ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେବା ପାଇଁ ଅଯୋଗ୍ୟ। ଯେଉଁ ବ୍ୟକ୍ତି ତାଙ୍କର ସେବା କରିବାର ସୁଯୋଗ ପ୍ରାପ୍ତ ହୁଏ ତାର ଜୀବନ ସଫଳ ହୋଇଯାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ସେ ଅତ୍ୟନ୍ତ କୃପାଳୁ ଅଟନ୍ତି। ମୁଁ ଆଶା କରୁଛି ସେ ମୋତେ ଆଗାମୀ ଜନ୍ମରେ ଅବଶ୍ୟ ଦର୍ଶନ ଦେବେ। ହେ ପ୍ରଭୁ, ମୁଁ ଭାବୁଛି ମହାରାଜ ପ୍ରତାପରୁଦ୍ରଙ୍କର ପ୍ରେମର ଏକ ଅଂଶ ମଧ୍ୟ ମୋ ନିକଟରେ ନାହିଁ। ରାମାନନ୍ଦ, ତୁମେ କୃଷ୍ଣ ଭକ୍ତମାନଙ୍କ ମଧ୍ୟରେ ପ୍ରଧାନ। ତୁମ ପ୍ରତି ଯାହାର ପ୍ରେମ ଭାବ ରହିଛି ସେ ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ଭାଗ୍ୟଶାଳୀ। ଯେହେତୁ ରାଜା ତୁମ ପ୍ରତି ଏତେ ପ୍ରେମ ପ୍ରଦର୍ଶନ କରିଛନ୍ତି, ତେଣୁ ଭଗବାନ କୃଷ୍ଣ ତାହାକୁ ଅବଶ୍ୟ ସ୍ୱୀକାର କରିବେ। ଯେ ମେ ଭକ୍ତ ଜନାଃ ପାର୍ଥ ନ ମେ ଭକ୍ତାଶ୍ଚ તે ଜନାଃ ମଦ୍ ଭକ୍ତାନାଂ ଚ ଯେ ଭକ୍ତାସ୍ତେ ମେ ଭକ୍ତ ତମାମତଃ। ଆଦି ପୁରାଣରେ ଭଗବାନ କୃଷ୍ଣ କହିଛନ୍ତି, ଯେ ମୋର ପ୍ରତ୍ୟକ୍ଷ ଭକ୍ତ ବାସ୍ତବରେ ସେ ମୋର ଭକ୍ତ ନୁହେଁ, କିନ୍ତୁ ଯେ ମୋର ଭକ୍ତର ଭକ୍ତ ସେ ପ୍ରକୃତରେ ମୋର ଭକ୍ତ। ତେବେ ରାମାନନ୍ଦ, ଆସ, ମୁଁ ଅନ୍ୟ ଭକ୍ତମାନଙ୍କ ସହ ତୁମର ପରିଚୟ କରାଇ ଦେଉଛି। ଏ ହେଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା ଅବଧୂତ ନିତ୍ୟାନନ୍ଦ। ଏ ମୋର ବାଲ୍ୟ ସଖା ସ୍ୱରୂପ ଦାମୋଦର। ଏ ମୋର ଅନୁଗାମୀ ମୁକୁନ୍ଦ। ରାମାନନ୍ଦ, ତୁମେ କ'ଣ କମଳନୟନ ଜଗନ୍ନାଥଙ୍କ ଦର୍ଶନ କରିସାରିଛ? ନା ମହାପ୍ରଭୁ, ମୁଁ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବି। ରାମାନନ୍ଦ, ତୁମେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ ନ କରି ଏଠାକୁ ଆସିଲ କାହିଁକି?
ପ୍ରଥମେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରି ପରେ ଏଠାକୁ ଆସିପାରିଥାନ୍ତ। ଚରଣ ରଥ ତୁଲ୍ୟ ଏବଂ ହୃଦୟ ରଥ ଚାଳକ ସାରଥୀ। ହୃଦୟ ରୂପ ସାରଥୀ ଜୀବକୁ ଯେଉଁ ସ୍ଥାନକୁ ନେଇଯାଏ, ଜୀବକୁ ସେଠାକୁ ଯିବାକୁ ପଡ଼ିଥାଏ। ମୁଁ କ'ଣ କରିପାରେ? ମୋର ମନ ମୋତେ ଏଠାକୁ ପ୍ରଥମେ ନେଇ ଆସିଲା। ମୁଁ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଯିବା କଥା ଚିନ୍ତା କରିପାରିଲି ନାହିଁ। ବର୍ତ୍ତମାନ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଶୀଘ୍ର ଯାଅ। ତାପରେ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଭେଟ କର। ଯଥା ଆଦେଶ ମହାପ୍ରଭୁ, ଆପଣଙ୍କର ଇଚ୍ଛା ଅବଶ୍ୟ ପାଳିତ ହେବ। ବିରାଜିବୀରବର ନବକୋଟି କର୍ଣ୍ଣାଟ ବର୍ଗେଶ୍ୱର ଉତ୍କଳର ଗଜପତି ମହାରାଜ ପ୍ରତାପ ରୁଦ୍ର ଦେବଙ୍କର ଜୟ ହେଉ। ରାଜ ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆପଣଙ୍କର ଦର୍ଶନ ପ୍ରତୀକ୍ଷାରେ ମହାରାଜ। ସସମ୍ମାନେ ତାଙ୍କୁ ଭିତରକୁ ନେଇ ଆସ ପ୍ରହରୀ। ଆସନ୍ତୁ ଆସନ୍ତୁ ଭଟ୍ଟାଚାର୍ଯ୍ୟ ମହାଶୟ, ଉତ୍କଳର ଗଜପତି ପ୍ରତାପ ରୁଦ୍ରଙ୍କର ପ୍ରଣାମ ସ୍ୱୀକାର କରନ୍ତୁ। ଭଗବାନ ଜଗନ୍ନାଥଙ୍କ ଚରଣରେ ମହାରାଜଙ୍କର ଅଚଳା ଭକ୍ତି ରହିଥାଉ। ଆପଣ କ'ଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ମୋର ନିବେଦନ ପ୍ରସ୍ତୁତ କଲେ? ହଁ, ମୁଁ ଯଥାସାଧ୍ୟ ଚେଷ୍ଟା କରିଛି, କିନ୍ତୁ ମୋର ସମସ୍ତ ଚେଷ୍ଟା ସତ୍ତ୍ୱେ ମହାପ୍ରଭୁ ରାଜାଙ୍କ ସହିତ ଭେଟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ପୁନର୍ବାର ଏ ବିଷୟରେ ଅନୁରୋଧ କଲେ ଜଗନ୍ନାଥ ପୁରୀ ତ୍ୟାଗ କରି ଅନ୍ୟତ୍ର ଚାଲିଯିବା ପାଇଁ କହିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତ ପ୍ରକାର ପାପୀ ଏବଂ ଅଧମ ଲୋକଙ୍କର ଉଦ୍ଧାର କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଫଳସ୍ୱରୂପ ଜଗାଇ ମାଧାଇଙ୍କ ପରି ପାପୀକୁ ମଧ୍ୟ ଉଦ୍ଧାର କରିଛନ୍ତି। କିନ୍ତୁ ସେ କ'ଣ ଏହି ପ୍ରତିଜ୍ଞା କରି ଅବତୀର୍ଣ୍ଣ ହୋଇଛନ୍ତି ଯେ କେବଳ ପ୍ରତାପ ରୁଦ୍ର ନାମକ ରାଜାକୁ ଛାଡ଼ି ସେ ସମସ୍ତ ଜଗତକୁ ଉଦ୍ଧାର କରିବେ? ଠିକ୍ ଅଛି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯଦି ଏହା ହିଁ ପ୍ରତିଜ୍ଞା ଯେ ସେ ମୋତେ ଦର୍ଶନ ଦେବେ ନାହିଁ, ତେବେ ମୋର ପ୍ରତିଜ୍ଞା, ମୁଁ ତାଙ୍କର ଦର୍ଶନ ବିନା ପ୍ରାଣ ବିସର୍ଜନ କରିବି। ଯଦି ମୋତେ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବ ନାହିଁ, ତେବେ ମୋର ଏହି ଶରୀର ଏବଂ ଏହି ବିଶାଳ ସାମ୍ରାଜ୍ୟ ନିଶ୍ଚିନ୍ତ ରୂପରେ ବ୍ୟର୍ଥ। ମହାରାଜ, ଆପଣ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଉପରେ ମହାପ୍ରଭୁଙ୍କର ଅବଶ୍ୟ କୃପା ହେବ। କେବଳ ଶୁଦ୍ଧ ପ୍ରେମ ଦ୍ୱାରା ଭଗବାନ ବଶୀଭୂତ ହୋଇଥାନ୍ତି। ଆପଣଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରତି ପ୍ରେମ ଅତ୍ୟନ୍ତ ପ୍ରଗାଢ଼। ତଥାପି ମୁଁ ବର୍ତ୍ତମାନ ଆପଣଙ୍କୁ ଏକ ଉପାୟ ସମ୍ବନ୍ଧରେ କହୁଛି, ଯାହାଦ୍ୱାରା ପ୍ରଭୁ ଦର୍ଶନ ସମ୍ଭବ ହେବ। ରଥଯାତ୍ରା ଦିନ ମହାପ୍ରଭୁ ସବୁ ଭକ୍ତମାନଙ୍କୁ ନେଇ ରଥ ସମ୍ମୁଖରେ ପ୍ରେମାବିଷ୍ଟ ହୋଇ ନୃତ୍ୟ କରିବେ ଏବଂ ତତ୍ପରେ ପ୍ରେମାବେଶରେ ଗୁଣ୍ଡିଚା ନିକଟ ପୁଷ୍ପ ଉଦ୍ୟାନରେ ପ୍ରବେଶ କରିବେ। ସେହି ସମୟରେ ଆପଣ ରାଜବେଶ ତ୍ୟାଗ କରି ବୈଷ୍ଣବ ବେଶରେ ଏକାକୀ ତାଙ୍କ ନିକଟକୁ ଯିବେ। ସେଠାରେ ପ୍ରବେଶ କରି ଆପଣ ଭାଗବତର ରାସ ପଞ୍ଚାଧ୍ୟାୟୀ ଗୋପୀ ବିରହ ଗୀତ ସୁସ୍ୱରରେ ପାଠ କରି ତାଙ୍କର ଚରଣ ସମ୍ବାହନ କରିବେ। ସେ ସମୟରେ ମହାପ୍ରଭୁ ବାହ୍ୟ ଜ୍ଞାନ ଶୂନ୍ୟ ହୋଇଥିବା ହେତୁ ଆପଣଙ୍କ ମୁଖରୁ କୃଷ୍ଣ ନାମ ଶ୍ରବଣ କରି ଆପଣଙ୍କୁ ଜଣେ ବୈଷ୍ଣବ ଜ୍ଞାନ କରି ଆଲିଙ୍ଗନ କରିବେ। ତାହେଲେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା କେବେ ହେବ? ମାତ୍ର ଆଉ 3 ଦିନ ବାକି ଅଛି। ଆପଣଙ୍କର ଉପଦେଶକୁ
ମୁଁ ନିଶ୍ଚିନ୍ତ ଭାବରେ ପାଳନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି ମହାଶୟ, ଯଥାସାଧ୍ୟ ଚେଷ୍ଟା କରିବି। ପରମ ପୂଜ୍ୟ ସାର୍ବଭୌମ ମହାଶୟ, ଉତ୍କଳର ଗଜପତି ପ୍ରତାପ ରୁଦ୍ରର ପ୍ରଣାମ ସ୍ୱୀକାର କରିବେ। ଯଦିଓ ମୁଁ ଆପଣଙ୍କ ଉପଦେଶକୁ ମନେ ରଖିଛି, ତଥାପି ତା ପୂର୍ବରୁ ମୋ ତରଫରୁ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କ ଚରଣରେ ମୋର ନିବେଦନ ପ୍ରସ୍ତୁତ କରନ୍ତୁ ଏବଂ ମୋର ଏହି ପତ୍ରକୁ ମଧ୍ୟ ସେମାନଙ୍କୁ ପ୍ରଦାନ କରନ୍ତୁ। ଯଦି ମହାପ୍ରଭୁଙ୍କର ଭକ୍ତଗଣ ମୋ ପ୍ରତି ସଦୟ ଅଟନ୍ତି, ସେମାନେ ମହାପ୍ରଭୁଙ୍କ ଚରଣରେ ମୋର ଏହି ନିବେଦନ ପ୍ରସ୍ତୁତ କରିପାରିବେ। ସେମାନଙ୍କ କୃପା ଦ୍ୱାରା ମହାପ୍ରଭୁଙ୍କର ଚରଣ କମଳ ମୋତେ ପ୍ରାପ୍ତ ହୋଇପାରିବ। ଯଦି ଗୌରହରି ଶ୍ରୀ ଚୈତନ୍ୟ ମହାପ୍ରଭୁ ମୋ ଉପରେ କୃପା ପ୍ରଦର୍ଶନ ନ କରିବେ, ତାହେଲେ ମୁଁ ରାଜ୍ୟ ତ୍ୟାଗ କରି ଯୋଗୀ ବେଶ ଧାରଣ କରିବି ଏବଂ ଭିକ୍ଷାବୃତ୍ତି ଅବଲମ୍ବନ କରିବି। ଇତି ଆପଣଙ୍କର କୃପା ପ୍ରାର୍ଥୀ ପ୍ରତାପ ରୁଦ୍ର ଦେବ। ଘଟଣାଟି ଅତ୍ୟନ୍ତ ଗମ୍ଭୀର। ମୋତେ ସଙ୍ଗେ ସଙ୍ଗେ ନିତ୍ୟାନନ୍ଦ ପ୍ରଭୁ ଏବଂ ଅନ୍ୟ ଭକ୍ତମାନଙ୍କ ନିକଟକୁ ଯିବାକୁ ପଡ଼ିବ। ବଡ଼ ଆଶ୍ଚର୍ଯ୍ୟ! ମହାପ୍ରଭୁଙ୍କ ଚରଣରେ ଗଜପତିର ଏତେ ଭକ୍ତି। ମହାପ୍ରଭୁ କେବେ ବି ରାଜା ସହିତ ଭେଟ କରିବେ ନାହିଁ। ଯଦି ଆମେ ତାଙ୍କୁ ଭେଟ ପାଇଁ କହିବା, ମହାପ୍ରଭୁ ନିଶ୍ଚିତ ଭାବରେ ଦୁଃଖୀ ହେବେ। ଚାଲ ଥରେ ମହାପ୍ରଭୁଙ୍କ ନିକଟକୁ ଯିବା। ଆମେ କିନ୍ତୁ ମହାପ୍ରଭୁଙ୍କୁ ରାଜାଙ୍କ ସହିତ ଭେଟ କରିବା ପାଇଁ କହିବା ନାହିଁ। ଆମେ କେବଳ ରାଜାଙ୍କର ଉତ୍ତମ ବ୍ୟବହାର ସମ୍ବନ୍ଧରେ ମହାପ୍ରଭୁଙ୍କୁ କହିବା। ତୁମେ ସବୁ ମୋତେ କ'ଣ କହିବା ପାଇଁ ଏଠାକୁ ଆସିଛ? ମୁଁ ଦେଖୁଛି ତୁମ୍ଭେମାନେ ମୋତେ କିଛି କହିବାକୁ ଚାହୁଁଛ, କିନ୍ତୁ ନ କହିବାର କାରଣ କ'ଣ? ଆମେ କିଛି କହିବାକୁ ଚାହୁଁଛୁ, ଯଦ୍ୟପି ନ କହି ରହି ହେଉନାହିଁ, ତଥାପି କହିବାକୁ ଭୟ ମଧ୍ୟ ଲାଗୁଛି। ଆମେ ଏପରି ଏକ କଥା କହିବାକୁ ଚାହୁଁଛୁ ଯାହା ଉଚିତ ହୋଇପାରେ ବା ଅନୁଚିତ ହୋଇପାରେ। ଉତ୍କଳର ରାଜା ପ୍ରତାପ ରୁଦ୍ର ଯଦି ଆପଣଙ୍କର ଦର୍ଶନ ନ ପାଆନ୍ତି, ତାହେଲେ ସେ ଯୋଗୀ ହୋଇଯିବେ। କାନରେ ବଳା ପିନ୍ଧି ସେ ଭିକ୍ଷାବୃତ୍ତି ଅବଲମ୍ବନ କରିବେ। ଆପଣଙ୍କ ଚରଣ କମଳ ବିନା ରାଜା ପକ୍ଷରେ ରାଜ୍ୟ ଭୋଗ ଅସମ୍ଭବ। ସେ ଆପଣଙ୍କର ମୁଖଚନ୍ଦ୍ର ନୟନ ଭରି ଦର୍ଶନ କରିବାକୁ ଚାହାନ୍ତି ଏବଂ ଆପଣଙ୍କର ପାଦପଦ୍ମକୁ ହୃଦୟରେ ଧାରଣ କରିବାକୁ ଚାହାନ୍ତି। ମୁଁ ଭାବୁଛି ତୁମେମାନେ ସମସ୍ତେ ରାଜା ସହିତ ଭେଟ କରାଇବା ପାଇଁ ମୋତେ କଟକ ନେଇଯିବା ଲାଗି ଚାହୁଁଛ। ଯଦି ଏହା ହୁଏ, ପରମାର୍ଥ ଦୂରେ ଥାଉ। ଲୋକେ ମୋର ନିନ୍ଦା କରିବେ। ଲୋକମାନେ ଦୂରେ ଥାଆନ୍ତୁ। ଏଇ ଦାମୋଦର ମୋତେ ଭର୍ତ୍ସନା କରିବ। ତୁମ ସମସ୍ତଙ୍କ ଅନୁରୋଧରେ ମୁଁ ରାଜା ସହିତ ଭେଟ କରିପାରିବି ନାହିଁ, କିନ୍ତୁ ଯଦି ଦାମୋଦର କହିବ, ତାହେଲେ ମୁଁ ଭେଟ କରିବି। ହେ ପ୍ରଭୁ, ଆପଣ ସର୍ବଦା ସ୍ୱତନ୍ତ୍ର ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଅଟନ୍ତି। ମୁଁ ଏକ କ୍ଷୁଦ୍ର ଜୀବ,
ମୋର ସେ ଶକ୍ତି କାହିଁ ଯେ ମୁଁ ଆପଣଙ୍କୁ ଆଦେଶ ଦେବି? କିନ୍ତୁ ମୁଁ ଭଲ ଭାବରେ ଜାଣେ ଯେ ଆପଣ ଅବଶ୍ୟ ସ୍ୱଚ୍ଛରେ ରାଜାଙ୍କ ସହ ଭେଟ କରିବେ ଏବଂ ସେ ଦୃଶ୍ୟ ମୁଁ ଦେଖିବି। ରାଜା ଆପଣଙ୍କୁ ସ୍ନେହ କରନ୍ତି ଏବଂ ଆପଣ ସ୍ନେହାଧୀନ। ତେଣୁ ମୁଁ ବୁଝିପାରୁଛି ଯେ ଆପଣ ରାଜାଙ୍କ ସ୍ନେହରେ ବଶୀଭୂତ ହୋଇ ତାହାଙ୍କୁ ସ୍ପର୍ଶ କରିବେ ଏବଂ ଦର୍ଶନ ପ୍ରଦାନ କରିବେ। ତ୍ରିଲୋକରେ ଏପରି କେଉଁ ବ୍ୟକ୍ତି ଅଛି ଯେ ଆପଣଙ୍କୁ ରାଜଦର୍ଶନ କରିବା ପାଇଁ କହିବ? ତଥାପି ଅନୁରାଗୀ ବ୍ୟକ୍ତିର ସ୍ୱଭାବ ଏହି ଯେ ସେ ଯଦି ତାହାର ଇଷ୍ଟକୁ ପ୍ରାପ୍ତ ନ ହୁଏ ସେ ଅବଶ୍ୟ ନିଜ ପ୍ରାଣକୁ ତ୍ୟାଗ କରିବ। ଉଦାହରଣ ଯାଜ୍ଞିକ ବ୍ରାହ୍ମଣଙ୍କର ପତ୍ନୀ, ଯେଉଁମାନେ କୃଷ୍ଣଙ୍କ ନିକଟକୁ ଦର୍ଶନ ପାଇଁ ଯାଇପାରିଲେ ନାହିଁ, ସେମାନେ ପତିମାନଙ୍କ ସମ୍ମୁଖରେ ପ୍ରାଣ ତ୍ୟାଗ କଲେ। ତେବେ ଆପଣ ଯଦି ମୋ କଥା ଉପରେ ଟିକିଏ ବିଚାର କରନ୍ତେ, ଗୋଟିଏ ପ୍ରସ୍ତାବ ମୁଁ ଦେଇପାରେ, ଯାହାଦ୍ୱାରା ଆପଣ ରାଜାଙ୍କ ସହ ଭେଟ ନ କଲେ ମଧ୍ୟ ରାଜାର ପ୍ରାଣ ରକ୍ଷା ହେବ। ଆପଣ ଯଦି କୃପା କରି ଆପଣଙ୍କ ଏକ ଉତ୍ତରୀୟ ବସ୍ତ୍ର ରାଜା ନିକଟକୁ ପ୍ରେରଣ କରନ୍ତି, ତେବେ ତାହା ପ୍ରାପ୍ତ ହୋଇ ଆପଣଙ୍କ ଦର୍ଶନ ଆଶାରେ ରାଜା ଜୀବିତ ରହିବେ। ତୁମ୍ଭେମାନେ ସମସ୍ତେ ପରମ ବିଦ୍ୱାନ ହୋଇଥିବା ହେତୁ ତୁମ୍ଭମାନଙ୍କର ଯାହା ନିର୍ଣ୍ଣୟ ହେବ ମୁଁ ତାକୁ ସ୍ୱୀକାର କରିବି। ସାର୍ବଭୌମ ମହାପ୍ରଭୁଙ୍କ ସେବକ ଗୋବିନ୍ଦ ଠାରୁ ମହାପ୍ରଭୁଙ୍କର ଏକ ପ୍ରାଚୀନ ଉତ୍ତରୀୟ ନେଇ ମହାରାଜା ପ୍ରତାପରୁଦ୍ରଙ୍କ ନିକଟକୁ ପ୍ରେରଣ କର, ଯାହାଦ୍ୱାରା ମହାରାଜାଙ୍କର ଜୀବନ ରକ୍ଷା ହେବ। ଜୟ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କି ଜୟ। ଦାନ କରନ୍ତୁ, ସେ ଆପଣଙ୍କର ବସ୍ତ୍ର ପ୍ରାପ୍ତ ହୋଇ ଆପଣଙ୍କ ପରି ଆପଣଙ୍କ ବସ୍ତ୍ରର ପୂଜା କରୁଛନ୍ତି। ରାମାନନ୍ଦ, ତୁମେ ବିଚାର କରି କୁହ, ସନ୍ନ୍ୟାସୀ ପକ୍ଷରେ ରାଜାଙ୍କ ସହ ଭେଟ କ'ଣ ଉଚିତ? ରାଜା ସହ ଭେଟରେ ସନ୍ନ୍ୟାସୀର ଦୁଇ ଲୋକ ନାଶ ହୋଇଥାଏ। ପରଲୋକ ଦୂରେ ରହୁ, ଏହି ଲୋକରେ ଲୋକମାନେ ଉପହାସ କରିବେ। ଆପଣ ସ୍ୱତନ୍ତ୍ର ଈଶ୍ୱର, ଆପଣ କାହା ଉପରେ ଆଶ୍ରିତ ନୁହନ୍ତି, ତେଣୁ ଆପଣଙ୍କର କାହାକୁ ଭୟ କରିବାର କୌଣସି କାରଣ ନାହିଁ। ମୁଁ ପରମେଶ୍ୱର ନୁହେଁ, ମୁଁ ଏକ ସାଧାରଣ ମନୁଷ୍ୟ, ଆଶ୍ରମରେ ସନ୍ନ୍ୟାସୀ। ତେଣୁ ମୋର ଶରୀର, ବାଣୀ ଏବଂ ମନର ବ୍ୟବହାରରେ କୌଣସି ପ୍ରକାରର ବ୍ୟତିକ୍ରମକୁ ମୁଁ ଭୟ କରେ। ଶୁକ୍ଳ ବସ୍ତ୍ରରେ କାଳି ବିନ୍ଦୁ ଯେପରି ଲୁଚି ରହେ ନାହିଁ, ସନ୍ନ୍ୟାସୀର ଆଚରଣରେ ଅଳ୍ପ ଦୋଷକୁ ଜନତା ବିଜ୍ଞାପିତ କରିଥାନ୍ତି। ହେ ପ୍ରଭୁ, ଆପଣ ଅନେକ ପାପୀଙ୍କର ଉଦ୍ଧାର କରିଛନ୍ତି। ଉତ୍କଳର ଗଜପତି ଭଗବାନ ଜଗନ୍ନାଥଙ୍କର ସେବକ ଏବଂ ଆପଣଙ୍କର ଭକ୍ତ ମଧ୍ୟ। ଦୁଗ୍ଧପୂର୍ଣ୍ଣ କଳସରେ ଏକ ବିନ୍ଦୁ ସୁରା ପଡ଼ିଗଲେ ଯେପରି ତାହାକୁ କେହି ସ୍ପର୍ଶ କରନ୍ତି ନାହିଁ, ସେହିପରି ଉତ୍କଳର ରାଜା ଗଜପତି ସର୍ବଗୁଣ ସମ୍ପନ୍ନ ହେଲେ ମଧ୍ୟ ତାଙ୍କର ନାମ ସହିତ ଯେଉଁ ରାଜା ଶବ୍ଦ ଯୋଡ଼ା ହୋଇଛି ତାହା ତାଙ୍କୁ ଦୂଷିତ କରୁଛି। ତଥାପି ତୁମର ଯଦି ଅତ୍ୟନ୍ତ ଆଗ୍ରହ ସୃଷ୍ଟି ହୋଇଛି ଯେ ମୁଁ ରାଜା ସହ ଭେଟ କରେ, ତେବେ ତୁମେ ରାଜପୁତ୍ରକୁ ମୋ ସହିତ ଭେଟ କରାଇପାର। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଏ ଅଧମର ପ୍ରଣତି ନିବେଦନ ସ୍ୱୀକାର କରନ୍ତୁ। କିଏ କିଶୋର ବାଳକ? ମୋର ବ୍ୟାକୁଳ ହୃଦୟରେ କୃଷ୍ଣ ସ୍ମୃତିର
ମହାଭାଗବତ, ଯାହାର ଦର୍ଶନରେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣର ସ୍ମୃତି ହୃଦୟରେ ଉଦିତ ହୋଇଥାଏ। ଆଜି ଏହି ବାଳକର ଦର୍ଶନରେ ମୁଁ କୃତାର୍ଥ ହୋଇଗଲି। ହଁ, ମୁଁ କୃତାର୍ଥ ହୋଇଗଲି। कृष्ण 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 ମହାପ୍ରଭୁଙ୍କର ରାଜକୁମାର ପ୍ରତି ଅଶେଷ କରୁଣା। ଏ ରାଜକୁମାର ଆଜିଠାରୁ ଆପଣଙ୍କର ଏକ ମହାନ ଭକ୍ତରେ ପରିଣତ ହେଲା। ଆପଣ ଏହି ରାଜକୁମାରଙ୍କୁ ଆଲିଙ୍ଗନ କରି ଏହାର ହୃଦୟର ଯେଉଁ କୃଷ୍ଣ ପ୍ରେମର ସଞ୍ଚାର କରିଛନ୍ତି, ଯେତେବେଳେ ମହାରାଜ ପ୍ରତାପରୁଦ୍ର ଏହାକୁ ଆଲିଙ୍ଗନ କରିବେ, ତାଙ୍କ ହୃଦୟରେ ମଧ୍ୟ ଏହି କୃଷ୍ଣ ପ୍ରେମ ସଞ୍ଚାରିତ ହେବ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଅହେତୁକୀ କୃପା। कृष्ण कृष्ण हरे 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 राम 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 हरे हरे। ରାଜକୁମାର, ତୁମେ ପ୍ରତିଦିନ ଆସି ମୋ ସହିତ ଏହିପରି ଭେଟ କରିବ ନା? ଯଥା ଆଜ୍ଞା ମହାପ୍ରଭୁ। ଏଇ ଦେଖନ୍ତୁ ମହାପ୍ରଭୁ, ମହାରାଜ ପ୍ରତାପରୁଦ୍ର କିପରି ସ୍ୱର୍ଣ୍ଣ ସମାର୍ଜନୀ ହସ୍ତରେ ଧରି ଜଗନ୍ନାଥଙ୍କର ପହଣ୍ଡି ବିଜେ ସମୟରେ ମାର୍ଗ ପରିଷ୍କାର କରୁଛନ୍ତି ଏବଂ ସେହି ମାର୍ଗରେ ସୁବାସିତ ଜଳ ସିଞ୍ଚନ କରୁଛନ୍ତି। ରାଜାଙ୍କର ପରମ ସୌଭାଗ୍ୟ ଯେ ସେ ରାଜା ହୋଇ ମଧ୍ୟ ସମାର୍ଜନୀ ହାତରେ ଧରି ଜଗନ୍ନାଥଙ୍କର ପହଣ୍ଡି ମାର୍ଗ ପରିଷ୍କାର କରୁଛନ୍ତି। ବାହ୍ୟ ଦୃଷ୍ଟିରୁ ଏହା ଏକ ତୁଚ୍ଛ ସେବା ହେଲେ ମଧ୍ୟ ଭକ୍ତି ଦୃଷ୍ଟିରୁ ଏହା ଏକ ଉତ୍ତମ ସେବା। ଏଥିପାଇଁ ଜଗନ୍ନାଥ ଅବଶ୍ୟ ରାଜାଙ୍କ ଉପରେ କୃପା ପ୍ରଦର୍ଶନ କରିବେ। ମହାରାଜା ପ୍ରତାପରୁଦ୍ର ସମ୍ମାର୍ଜନୀ ହସ୍ତରେ ଏହି ତୁଚ୍ଛ ସେବା କରି ଆପଣଙ୍କର କୃପା ପ୍ରାପ୍ତ ହେବା ପାଇଁ ମଧ୍ୟ ସମର୍ଥ ହୋଇଛନ୍ତି। ନିତ୍ୟାନନ୍ଦ, ମୋର କୃପା ତୁମ କୃପାର ଅନୁଗାମୀ। ତୁମେ ଯେତେବେଳେ ରାଜା ପ୍ରତି କୃପା ପ୍ରଦର୍ଶନ କରିସାରିଛ, ମୁଁ ବର୍ତ୍ତମାନ ନିରୁପାୟ। ମହାପ୍ରଭୁ, ବର୍ତ୍ତମାନ ପହଣ୍ଡି ବିଜୟ କାର୍ଯ୍ୟ ସମାପ୍ତ ହୋଇସାରିଛି। ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଭକ୍ତମାନଙ୍କୁ ଏକତ୍ରିତ କରି ରଥ ସମ୍ମୁଖରେ କୀର୍ତ୍ତନର ବ୍ୟବସ୍ଥା କରିବା। ସ୍ୱରୂପ ଦାମୋଦର, ତୁମେ ଜଗନ୍ନାଥଙ୍କର ରଥ ସମ୍ମୁଖରେ 4ଟି କୀର୍ତ୍ତନ ଦଳ, ରଥର ଦୁଇ ପାର୍ଶ୍ୱରେ 2ଟି କୀର୍ତ୍ତନ ଦଳ ଏବଂ ରଥର ଚାଦ ଭାଗରେ ଗୋଟିଏ କୀର୍ତ୍ତନ ଦଳର ବ୍ୟବସ୍ଥା କର। ମୁଁ କେତେବେଳେ ପ୍ରତି ଦଳରେ ଯୋଗ ଦେବି, କେତେବେଳେ ସମସ୍ତଙ୍କ ସହ କୀର୍ତ୍ତନ କରିବି। ଯଥା ଆଦେଶ ମହାପ୍ରଭୁ। ଏଇ ତ ବଳଦେବ ଏବଂ ସୁଭଦ୍ରାଙ୍କର ରଥ ଆଗପଛ ହୋଇ ଚାଲିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ଜଗନ୍ନାଥଙ୍କ ରଥରେ ଘଣ୍ଟ ଘଣ୍ଟା ବାଜି ଉଠୁଛି। ଚାଲନ୍ତୁ ଚାଲନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ସହ କୀର୍ତ୍ତନ ଆରମ୍ଭ କରିବା। नमो ब्राह्मण्य देवाय गो ब्राह्मण हिताय च जगद्धिताय कृष्णाय गोविन्दाय नमो नमः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः।
काचित् काळिन्दी तटविपिन सङ्गीतकरवो मुदाभिरीनारी वदन कमलास्वादमधुपः रमा शम्भुर्ब्रह्मा सुरपतिगणे सार्चितपदो जगन्नाथः स्वामी नयनपथगामी भवतु मे जगन्नाथः स्वामी नयनपथगामी भवतु मे जगन्नाथः स्वामी नयनपथगामी भवतु मे रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदयः दयासिन्धुर्बन्धुः सकलजगतां सिन्धुसुतया जगन्नाथः स्वामी नयनपथगामी भवतु मे हरे कृष्णा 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 हरे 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 राम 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 हरे हरे। जय श्री सच्चिनंदन गौर हरि। छी छी आज मोर विषय व्यक्तिर स्पर्श हैला। महाराज आपण चिंतित हेबा आवश्यक नहीं। आपणक उपरे महाप्रभु अत्यंत प्रसन्न अछंती। केवल निज लोकंकु शिक्षा देवा पाई आपणंकु लक्ष्य करी एपरि कहिचंती। मु उपयुक्त अवसर देखि महाप्रभुंक सह आपणंक भेट पाई व्यवस्था करिवि। आपणक परि वैष्णव मानकर कृपा व्यतीत महाप्रभुंकर कृपा प्राप्त हेबा मो पक्षरे संपूर्ण असंभव। तेणु मु समस्त वैष्णव मानकर शरण ग्रहण करुछि। हे समस्त वैष्णवगण मोते आशीर्वाद करंतु जेपरि मु अति शीघ्र श्री चैतन्य महाप्रभुंकर चरण कमल को प्राप्त हेबी। चरण कमल को प्राप्त हेबी। जयति तेऽधिकं जन्मना व्रजा श्रयत इन्दिरा चाश्वदात्रहे दयितदृश्यता दीक्षुतावका त्वयि धृता समा त्वां विचिन्वते प्रणतदेहिना पापकर्षणं त्रिनचरानुगं श्रीनिकेतनं फणिफणार्पितं ते पदाम्बुजं कृणकुचेषु
बोलो बोलो रहीगल कहीं? तव कथामृतं तप्तजीवनं कविभिरीडितं कल्मषापहम् श्रवणमङ्गलं श्रीमदाततं भुवि गृह्णन्ति ये। भूरिदा जना। वाह, आज तुम्हें मते अमूल्य रत्न दान करिछ। मो निकटरे तुमको प्रतिदान स्वरूप देवा पाई किछि नाही। सेथिपाई मु केवल तुमको मोर स्नेह आलिंगन प्रदान करुछि। तव कथामृतं तप्त जीवनं कविभिरीडितं कल्मषापहं श्रवणमङ्गलं श्रीमदाततं भुवि गृह्णन्ति जे भूरिदा जनाः। भूरिदा भूरिदा कि तुम्हें मोर एते कल उपकार अचानक आसी मते पान कराउछ कृष्ण लीलामृत। मु आपणकर दासर अनुदास, मोर अभिलाष आपण मोते आपणकर सेवक मानक सेवक भावरे स्वीकार करंतु। प्रणाम। बिभ्रतवाशकनककपिशं वैजयन्तीं च माला रन्ध्राल्वेणोरधरसुधया पूरयन् गोपवृन्दै वृन्दारण्यं स्वपदरमणं प्राविशद गीतकीर्तिः। मो तुम उपर अत्यंत प्रीत, तुम्हें कहा निकटरे एक कथा प्रकाश करिब नहीं। मोर जीवन आज सफल होईछि प्रभु। आपण मोते आपणकर सेवक मानकर सेवक भावरे स्वीकार करी धन्य करिछन्ति। जय श्री सचिनंदन गौर हरि, जय श्री सचिनंदन गौर हरि, जय श्री सचिनंदन गौर हरि। कृष्ण केशव कृष्ण केशव कृष्ण केशव पाहि मां, राम राघव राम राघव राम राघव रक्ष मां। कृष्ण केशव कृष्ण केशव कृष्ण केशव पाहि मां, राम राघव राम राघव राम राघव रक्ष मां। हरिहराय नमो कृष्ण जादवाय नमो, जादवाय माधवाय केशवाय नमो। गोपाल गोविंद राम श्री मधुसूदन, गिरिधारी गोपीनाथ मदन मोहन। हमारे जनगानवर के भक्त लोग इसको मंचस्थ इन्होंने किया है और उन लोगों ने सुंदर ढंग से इस नाटक को मंचस्थ किया है और इसका जो दृश्य बहुत सुंदर और आकर्षक था और भक्त लोगों ने परिश्रम करके इस नाटक को सफलता के साथ मंचस्थ किया है। इसलिए सभी भक्त लोग जिन लोगों ने इस नाटक में अंशग्रहण किया है मैं सभी को धन्यवाद अर्पण करता हूँ। आशा है कि यद्यपि यह बड़ी अवसर में है फिर भी हमारे सभी भक्त लोग चैतन्य महाप्रभु की लीला जानते हैं कि किस प्रकार से चैतन्य महाप्रभु ने
महाराज प्रताप रुद्र के ऊपर कृपा की थी। तो जो भी उड़िया भाषी नहीं है उनके समझ में ये आया होगा नाटक। और इसकी भाषा भी साहित्यिक भाषा थी जिससे कि समझने में दूसरे भाषियों को मैं सोचता हूँ कि कोई असुविधा नहीं मिलेगी। समझ में आ गया? तो हिंदी भाषा को कह रहे हैं इसको समझ में आ गया। तो नाटक सफल हुआ इसका। हरे कृष्ण कृष्ण कृष्ण